ନମସ୍କାର, ମୁଁ ତନ୍ମୟ ଅନନ୍ତ ବାସୁଦେବ ମଣ୍ଡଳୀରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଚ୍ୟାନେଲର ମୂଳ ଉଦ୍ଦେଶ୍ୟ ହେଲା ଯେ ଆପଣମାନଙ୍କୁ ସଠିକ୍ ପ୍ରୟୋଗ ତଥା ଯେଉଁ ପ୍ରୟୋଗ କଲେ ଆପଣମାନେ ଲାଭାନ୍ୱିତ ହୋଇପାରୁଥିବେ, ଆପଣମାନେ ନିଜ ଜୀବନରେ ପରିବର୍ତ୍ତନ ଅନୁଭବ କରିପାରୁଥିବେ। ଏହି ଚ୍ୟାନେଲରେ ଦିଆଯିବା ପ୍ରତ୍ୟେକ ପ୍ରୟୋଗ ଆପଣମାନଙ୍କୁ ନିଶ୍ଚୟ କିଛି ନା କିଛି ପ୍ରଦାନ କରିବ। ତେବେ ଆଜି ଆମେ କଥା ହେବା ମା ଗୌରୀଙ୍କ ଉପରେ। ଯିଏ କେହି ବି ଭୁବନେଶ୍ୱରରେ ରହୁଥିବ କିମ୍ବା ରହେ, ଯିଏ ମନ୍ଦିର ବୁଲିବା ପାଇଁ ଭଲ ପାଏ, ସେ ରବି ଟକି ସ୍ଥିତ ପ୍ରଭୁ କେଦାରେଶ୍ୱର ଆଉ ମା ଗୌରୀଙ୍କ ମନ୍ଦିର ବିଷୟରେ ନିଶ୍ଚୟ ଜାଣିଥିବ ଆଉ ନିଶ୍ଚୟ ଦେଖିଥିବ। ଏଇଠି ମା ଗୌରୀଙ୍କ ପୂଜା ପ୍ରତ୍ୟେକ ବର୍ଷ ନବରାତ୍ରିର ଅଷ୍ଟମୀ ତିଥିରେ ବହୁତ ଭବ୍ୟ ଆଡ଼ମ୍ବର ସହିତ ପାଳନ ହୋଇଥାଏ। ମା ଗୌରୀଙ୍କ ଭୈରବ ହେଲେ ଗୌର ଭୈରବ, ଯିଏକି ଅଗ୍ରପୂଜ୍ୟ ଗଜାନନ ଗଣେଶ। ମା ଗୌରୀଙ୍କ ପୂଜା କଲେ ଛିନ୍ନମସ୍ତାଙ୍କ ଆଶୀର୍ବାଦ, ଯିଏକି ଦଶ ମହାବିଦ୍ୟାରୁ ଅନ୍ୟତମ, ତାଙ୍କ ଆଶୀର୍ବାଦ ସହଜରେ ପ୍ରାପ୍ତ ହୋଇଯାଇଥାଏ। ମା ଗୌରୀ ସ୍ୱୟଂ ମାତା ଭୁବନେଶ୍ୱରୀ, ଅନ୍ନପୂର୍ଣ୍ଣା ତଥା ଶାକମ୍ଭରୀ ମହାବିଦ୍ୟାଙ୍କର ମିଳିତ ରୂପ ଅଟନ୍ତି। ତନ୍ତ୍ର କ୍ଷେତ୍ରରେ ମା ଗୌରୀ ଗୁହ୍ୟକାଳୀଙ୍କ ପରମ୍ପରାରେ ଶ୍ୱେତକାଳୀ ନାମରେ ପରିଚିତା। ଶ୍ୱେତକାଳୀ ନରଦେବୀ ନାମରେ କାଠମାଣ୍ଡୁ ନେପାଳର ରାଜଧାନୀରେ ତାଙ୍କର ମନ୍ଦିର ଅଛି ଏବଂ ତାଙ୍କ ମନ୍ଦିର ବହୁତ ଭବ୍ୟ ମନ୍ଦିର, ଆଉ ତାଙ୍କର ବି ସେଇଠି ପ୍ରପର ଗୋଟେ ଯାତ୍ରା ହୁଏ ଅଷ୍ଟମୀ ତିଥିରେ। ମୁଁ ତ ମାଙ୍କ ତତ୍ତ୍ୱ ବିଷୟରେ କିଛି ଜାଣିନି, ମୁଁ କୌଣସି ତାନ୍ତ୍ରିକ ତ ନୁହଁ। ମୁଁ ଯେତେ ଜନ୍ମ ନେଲେ ବି ମାଙ୍କ ତତ୍ତ୍ୱ ବିଷୟରେ ଜାଣିପାରିବା ମୋ ପକ୍ଷରେ ଅସମ୍ଭବ। ହେଲେ ମା ଗୌରୀ ମହାଗୌରୀ ଅଟନ୍ତି। ରାହୁ ମହାଗ୍ରହର ଦୁଇଟି ତିଥି ଅଛି, ଗୋଟେ ଅଷ୍ଟମୀ ଆଉ ଅନ୍ୟଟି ଅମାବାସ୍ୟା। ଅଷ୍ଟମୀ ତିଥି ପ୍ରତ୍ୟେକ ମାସ ଦୁଇଥର ଆସିଥାଏ, ଶୁକ୍ଳପକ୍ଷ ଅଷ୍ଟମୀ ଆଉ କୃଷ୍ଣପକ୍ଷ ଅଷ୍ଟମୀ। ଯିଏ କେହି ବି ଏହି ଅଷ୍ଟମୀ ତିଥି ଆଉ ଅମାବାସ୍ୟାରେ ମହାଗୌରୀଙ୍କ ପାଖରେ ଦୁଇଟା ଦୀପ ଜାଳିଥାଏ ତଥା ସେଇଦିନ ଯିଏ ନିଜ ଦୁଃଖ ମହାଗୌରୀଙ୍କୁ ଜଣେଇଥାଏ, ତା ଜୀବନରୁ ସେଇ ଦୁଃଖ ସବୁଦିନ ପାଇଁ ଦୂର ହୋଇଯାଇଥାଏ। ପୁଣି ସେଇ ଦୁଃଖ ସେ ଭକ୍ତର ଜୀବନରେ ଆସିନଥାଏ। ମହାଗୌରୀଙ୍କ ଉପାସନାରେ ରାହୁ ମହାଗ୍ରହ ଶାନ୍ତ ହୋଇଯାଇଥାନ୍ତି। ମହାଗୌରୀ ଗୌରୀଙ୍କ ଆଗରୁ ଯେଉଁ ମହାନ ଶବ୍ଦ ଲାଗୁଛି, ସେଟା ଏଇଥିପାଇଁ ଲାଗୁଛି ଯେ ତାଙ୍କର ଲୀଳା ଗୁଡ଼ାକ ମହାନ ଥାଏ, ତାଙ୍କର ସ୍ନେହ ଭକ୍ତମାନଙ୍କ ପାଇଁ ବି ମହାନ ଥାଏ, ତାଙ୍କର ପରୀକ୍ଷା ବି ମହାନ ଥାଏ, ତାଙ୍କର ଭକ୍ତମାନେ ଏଇ ବ୍ରହ୍ମାଣ୍ଡରେ ମହାନ ମହାନ କର୍ମ କରିଥାନ୍ତି, ସେଇଥିପାଇଁ ତାଙ୍କର ଭକ୍ତମାନେ ମଧ୍ୟ ମହାନ ଥାନ୍ତି। ମହାଗୌରୀଙ୍କ ଉପାସନାରେ କୁଳଦେବତା ଯଦି କୁପିତ ଅଛନ୍ତି, ଯଦି କୁଳଦେବତାଙ୍କର ଦୋଷ ଲାଗିଥାଏ କୌଣସି ବଂଶରେ କିମ୍ବା ବଂଶନାଶ ଯୋଗ ଥାଏ, ଯଦି ପିତୃଦୋଷ ବି ଥାଏ, ସେସବୁ ଜନିତ ସମସ୍ୟା ଥିଲେ ବି ମହାଗୌରୀଙ୍କ ଉପାସନାରେ ସେ ସମସ୍ତେ ଶାନ୍ତ ହୋଇଯାଇଥାନ୍ତି। ଯଦି ସନ୍ତାନମାନେ ଭୁଲ ଦିଗରେ ଗତି କରୁଛନ୍ତି, ତେବେ ମା ମାନେ ନିଜ ସନ୍ତାନମାନଙ୍କ ପାଇଁ ମହାଗୌରୀଙ୍କ ବ୍ରତ ଅଥବା ଉପବାସ ରଖିଲେ ଶୁକ୍ଳପକ୍ଷ ଅଷ୍ଟମୀ ଏବଂ କୃଷ୍ଣପକ୍ଷ ଅଷ୍ଟମୀ ଦିନ ବିଶେଷ ଫଳ ପ୍ରାପ୍ତ ହୋଇଥାଏ। ମା ଗୌରୀଙ୍କ ଉପାସନାରେ ଗଣେଶ ସ୍ୱୟଂ ଆସି ଭକ୍ତର ଦୁଃଖକୁ ଦୂର କରିଥାନ୍ତି। ମହାଗୌରୀଙ୍କ ଆଶୀର୍ବାଦ ଅନନ୍ତ ଅଟେ, ସେଇଥିପାଇଁ ମହାଗୌରୀଙ୍କୁ ଅନନ୍ତ ବୀର୍ଯ୍ୟା କୁହାଯାଇଛି। ତେଣୁ ଯେଉଁମାନେ ବି ମହାଗୌରୀଙ୍କ ଆଶୀର୍ବାଦ ପାଇବାକୁ ଚାହୁଁଛନ୍ତି, ସେମାନେ ସମସ୍ତେ ଏହି ଶାରଦୀୟ ନବରାତ୍ରିର ଅଷ୍ଟମୀ ତିଥିରେ ମାଙ୍କ ନିମନ୍ତେ ବିଶେଷ ପୂଜା କରନ୍ତୁ। ମୁଁ ତାଙ୍କ ତତ୍ତ୍ୱ ବିଷୟରେ କିଛି ଜାଣିନି, ହେଲେ ପଶ୍ଚିମବଙ୍ଗର ସିଂହଭୂମି ଜିଲ୍ଲାର ତାରାପୀଠରେ ପଞ୍ଚମହାମୁଣ୍ଡି ଆସନରେ ବିଭୂଷିତ ଜଣେ ମହାନ ସାଧକ ମାଙ୍କ ମନ୍ତ୍ର ଦେଇ ଯାଇଛନ୍ତି। ମନ୍ତ୍ରଟି ହେଲା ହ୍ରୀಂ କ୍ଲୀମ ଓମ୍ ସର୍ବ ଆନନ୍ଦ ପ୍ରଦାୟିନେ ନିତ୍ୟ ମଦଦ୍ରବେ ସ୍ୱାହା। ମନ୍ତ୍ରଟି ଆଉଥରେ କହୁଛି, ହ୍ରୀಂ କ୍ଲୀମ ଓମ୍ ସର୍ବ ଆନନ୍ଦ ପ୍ରଦାୟିନେ ନିତ୍ୟ ମଦଦ୍ରବେ ସ୍ୱାହା। ଏହି ମନ୍ତ୍ରଟିକୁ 40ରୁ 45 ମିନିଟ୍ ଜପ କରିବେ। ଜପ କରିବା ଆଗରୁ ଅଷ୍ଟମୀ ତିଥି ଦିନ ସକାଳୁ ଉଠିକି ଗାଧେଇକି ଗୋଟେ କଦଳୀ ପତ୍ର ନହେଲେ ଶାଳପତ୍ର ନିଅନ୍ତୁ, ତାକୁ ଧୋଇକି ସେଥିରେ ଗୋଟେ ମୁଠି ଚାଉଳ ରଖିକି ଏବଂ ସେଇ ଚାଉଳ ଉପରେ ଗୋଟେ ଛୋଟ ଗୁଆଟେ ସ୍ଥାପନ କରନ୍ତୁ। ଯେତେବେଳେ ଆପଣ ସେ ଛୋଟ ଗୁଆକୁ ସ୍ଥାପନ କରୁଛନ୍ତି, ସେତେବେଳେ ଆପଣ ତାକୁ ଭାବନ୍ତୁ କି ଯେ ଏଇଠି ଗୌରୀ ଏବଂ ଗଣେଶ ଦୁଇ ଜଣ ଆସି ବିରାଜିତ ହୋଇଗଲେ। ଏବେ ଫୁଲ, ଚନ୍ଦନ, ଚାଉଳ, ଘିଅ ଦୀପ, ଧୂପକାଠି ଯେମିତିଆ ଆପଣ ନିତ୍ୟ ପୂଜା କରନ୍ତି ନିଜ ଭଗବାନମାନଙ୍କୁ, ସେଇଭଳି ଆପଣ ତାଙ୍କୁ ପୂଜା କରନ୍ତୁ। ପୂଜା କରିସାରିଲା ପରେ ଗୋଟେ ଛୋଟ ପାତ୍ର ନିଅନ୍ତୁ, ମାଟିର ହଉ ନହେଲେ ପିତ୍ତଳର ହଉ, ଭୁଲରେ ବି ଷ୍ଟେନଲେସ୍ ଷ୍ଟିଲ୍ ନହେଲେ ଆଲୁମିନିୟମର ପାତ୍ର ବ୍ୟବହାର କରନ୍ତୁ ନାହିଁ। ସେଥିରେ ଟିକେ ଚାଉଳ ନିଅନ୍ତୁ, ଅରୁଆ ଚାଉଳ, ସେଥିରେ ଟିକେ ହଳଦୀ ମିଶାନ୍ତୁ ଏବଂ ସେଥିରେ ଲେମ୍ବୁ ରସ ଚିପୁଡ଼ି ଦିଅନ୍ତୁ। ତାପରେ ସେଇ ଚାଉଳରୁ ଟିକେ ଟିକେ ଧରିକି ଯେଉଁ ମନ୍ତ୍ର ଆପଣ ଜପ କରିଥିଲେ ସେହି ମନ୍ତ୍ର କହିକି ସେହି ଗୁଆଟି ଉପରେ ଥୋଇ ଚାଲନ୍ତୁ। ତ ଇଏ ହେଉଛି ମହାଗୌରୀଙ୍କର ଅଷ୍ଟମୀ ତିଥିରେ ବହୁତ ସାଧାରଣ ଏବଂ ସହଜ ପୂଜା। ଆପଣମାନେ କହିବେ କି ଯେ ଏ ପୂଜାରେ ତ ସେମିତି ବିଶେଷ କିଛି ନାହିଁ। ହଁ ଆଜ୍ଞା, ଏ ପୂଜାରେ ବିଶେଷ କିଛି ନାହିଁ, କିନ୍ତୁ ଆପଣମାନେ ଯେତେବେଳେ ଏଇ ପୂଜା କରିସାରିବେ, ଆପଣମାନେ 2 ଦିନ ଭିତରେ ଆପଣଙ୍କର ଜୀବନରେ କ'ଣ ପରିବର୍ତ୍ତନ ଆସୁଛି ନ ଆସୁଛି ଆପଣ ଜାଣିପାରିବେ। ତନ୍ତ୍ର ପୂଜା ଆଉ ସାଧାରଣ ଭକ୍ତି ଭାବ ସହିତ କରାହେଇଥିବା ନିର୍ଦ୍ଦିଷ୍ଟ ସମୟରେ ସେହି ପୂଜାର ଫଳ ଭିତରେ ଆକାଶ ପାତାଳର ତଫାତ୍ ଥାଏ। ଆପଣମାନେ ଏହି ପୂଜା ଏତିକି କରନ୍ତୁ, ଆପଣମାନେ ଦେଖିବେ ସେଇଦିନ ନହେଲେ 2 ଦିନ ଭିତରେ ଘରେ କାହାର ହାତରୁ କିଛି ବି କାଚର ଜିନିଷ ପଡ଼ିକି ଭାଙ୍ଗିଯିବ, ନହେଲେ ଦର୍ପଣ ଭାଙ୍ଗିଯିବ, ନହେଲେ ବଲ୍ବ, ଇଲେକ୍ଟ୍ରିକ୍ ବଲ୍ବ ଫ୍ୟୁଜ୍ ହେଇଯିବ, ନହେଲେ କାହା ହାତରେ ଯଦି କିଏ ରୋଷେଇ କରୁଛି କାହା ହାତରୁ ତେଲ ବୋତଲ ଖସିଯିବ ଆଉ ତେଲ ତଳେ ପଡ଼ିଯିବ, ନହେଲେ ପାଣି ତଳେ ପଡ଼ିଯିବ, ନହେଲେ ଘରେ ଯେଉଁ ପାଣିର ପାଇପ୍ ପାଇପ୍ ଅଛି ସେଇ ପାଣି ପାଇପ୍ରୁ ଲିକେଜ୍ ହେବା ଆରମ୍ଭ ହେବ। ଯଦି ଏସବୁ ଜିନିଷ ହେଉଛି, ତାହେଲେ ଆପଣ ଜାଣିବେ ଯେ ଆପଣଙ୍କର ଏଇ ପୂଜାଟି ସଫଳ ହୋଇଛି। କାହିଁକି ନା ଆପଣ ଯଦି କୌଣସି ପୂଜା କରୁଛନ୍ତି, କୌଣସି ମନ୍ତ୍ର ଜପ କରୁଛନ୍ତି, କୌଣସି ସ୍ତୋତ୍ର ପାଠ କରୁଛନ୍ତି, ତାହେଲେ ତାର ଉର୍ଜା ଆପଣଙ୍କର ପରିବେଶରେ ଅବସ୍ଥିତ ଅଛି ବୋଲି ସେ ଆପଣଙ୍କୁ ଏହିଭଳିଆ ଇଣ୍ଡିକେସନ୍ ଦେଇକି ଜଣେଇଥାଏ। ଆପଣମାନେ କରନ୍ତୁ ଏବଂ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସିଲା ନିଶ୍ଚୟ କୁହନ୍ତୁ। ସେଇଦିନ ଭକ୍ତିର ସହିତ ଜପ କରନ୍ତୁ ଏବଂ ମାଆଙ୍କ ଆଶୀର୍ବାଦକୁ ନିଜ ଜୀବନରେ ଅନୁଭୂତ କରନ୍ତୁ। ମିଳିବା ପୁଣି ଥରେ, ବାଏ ବାଏ।